ଷଣ୍ଢ ବାନ୍ଧିଲା ଭଳିଆ କଣ ମତେ ବାନ୍ଧିକି ଆଣିଛି? ଇଏ କିଏ? ହଇଓ, ତମେ ପରା ଯାଇଥିଲ କେଳାକୁ ଡାକିବା ପାଇଁ? ହଁ। ହେଲେ କେଳା କୁଆଡେ ଗଲା? ଏମିତି ସୁନ୍ଦରିଆ ଟୋକାଟାକୁ ଷଣ୍ଢକୁ ବାନ୍ଧିଲା ବେଳେ ବାନ୍ଧି ଆଣିଛ। ଆରେ, କଣ ହେଇଛି? ଖୋଲ ତାକୁ, ଖୋଲ ତାକୁ କହୁଛି। ଏ ଭାନୁ, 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 ଯେ ତମେ ଜାଣିନ। ୟାକୁ ଯଦି ଏମିତି ଖୋଲିବି ନା, ଏ ଖଣ୍ଡଗିରି ମାଙ୍କଡ଼ ଭଳିଆ ଖାଲି ଡେଇଁବ। ହେଇଠି ଅଲେଇର ଛେନା ଗୁଡ଼ଟା ହବ। ମୁଁ କହୁଛି ମାନେ ତାକୁ ଖୋଲ। ମୁଁ କହୁଛି ମାନେ ଜଲ୍ଦି ଖୋଲ, ଜଲ୍ଦି ଖୋଲ ତାକୁ। ଭାନୁ, ତମେ ଜାଣିନ, ଏଇଟା କିଳାଟା ନ୍ୟାସନାଲ ହାଇୱେରେ ଯାଉଛି। ମାନେ? ତମେ ସିଟି ମାରିକି ଡାକୁଛ, ଇଏ ଖୋଲିଦେଲେ ତମେ ସମ୍ଭାଳିବ ଟି? ଏଇଠି ଅନେଇଲ, ଯେତେ ବଡ କିଳା ହଉ ମୁଁ ସବୁ ସମ୍ଭାଳିବି। ମୁଁ କହୁଛି ମାନେ ଖୋଲ। ଆରେ ଖୋଲ ବା। ଏଡେ ସୁନ୍ଦରିଆ ଟୋକାଟାକୁ ବାନ୍ଧି ଦେଇଛନ୍ତି। ଖୋଲ ଜଲ୍ଦି। କିଳା ସମ୍ଭାଳିବ। ଜଲ୍ଦି ଖୋଲୁଛ ନା ନାଇଁ? ଖୋଲୁନି। ଜଲ୍ଦି ଖୋଲ। ఇందాలుడి అమ్మాయి, అందాలుడి అమ్మాదే అందాలో। ଏ ମା, ଏ ସବୁ ଯଦି ନେଲ, ଭାତ ପୁରେଇକି ନେଇଯିବି ଲୋ ମା। ହେଲୋ। ହଁ। ଏଇ, ଏମିତି କଣ ହଉଛି? ଇଏ ହେଲାଣି କୋଉଠି? ଇଏ ତ ବର୍ତ୍ତମାନ ମେଲୋଡି ରେକର୍ଡ ଡାନ୍ସ ଆରମ୍ଭ ହେଇଛି। ମାନେ? ଏ ତାପରେ ପୁରା ନାଟକଟା ପଡିଛି। ନାଟକ ଆହୁରି ବାକି ଅଛି। ସେଇ ଏ ଜନ୍ତୁକୁ କୋଉଠୁ ପାଇଲ? ନା ୟାକୁ କୋଉଠୁ ପାଇଲ? ଇଏ କୋଉଠୁ ପାଇଲି? ହଁ। ଇଏ ହଉଛି ସେଇ କେଳା। କେଳା। ଇଏ ଯାହା ପାଇଁ ତମେ ଭୋଜନ ପ୍ରସ୍ତୁତ କରିଛ। ଇଏ ଖୋଜି ଖୋଜି ଯେତେବେଳେ ତାକୁ ଧରିକି ଆଇଲି, ଇଏ ବାଟରେ ମତେ ଯୋଉ କିଲିବିଲି କଲା। ସତରେ? ଶେଷରେ ମତେ ତାକୁ ବାନ୍ଧିକି ଆଣିବାକୁ କହିଲା। ହେଇଠି ଅନେଇଲ। ତମେ ତ କିଳା ଭଲ ସମ୍ଭାଳୁଛ। କହିଲା, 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 ମୁଁ କହିଲି, ଏଇଟା ସମ୍ଭାଳ। ମୁଁ କଣ କହୁଥିଲି କି, ଇଏ ଯେମିତି ଖଣ୍ଡଗିରି ମାଙ୍କଡ ମାନେ ଯେମିତି ଡିଆଁ ମାରନ୍ତି, ଇଏ କଣ ସେମିତି ଉତୁପାତ ହଉଛି? ତମେ ତାକୁ ବାନ୍ଧି ଦେଲ, ବାନ୍ଧି ଦିଅ। ଖାଇଲା ବେଳେ ତାକୁ ଖୋଲିବା। ଏ ହାତୀ ବାବୁ, ଜଲ୍ଦି। ଏ ତୁମର କେତେ ନମ୍ବର ଝିଅ? ଝିଅ। ନାତୁଣୀ। ଆଉ ଜଣ କହୁନ। ବେଇ ପୁରା କିଳା, ତୁ ଜାଣିନୁ, ପଚାରୁନୁ। ଆଉ ତାହେଲେ କହୁନ। ଇଏ ମୋ ଝିଅ ନୁହେଁ। ଆଉ? ଝିଅ ନୁହେଁ, ହଁ। ଇଏ କଣ କଥା କଣ କି, ମୋ ଦି ତିନିଟା ସ୍ତ୍ରୀ ମରିଗଲା ପରେ ମତେ ଆଉ ମିଳିଲାନି। ଇଏ କଣ କଲି, ଆମ ବାଳାଶ୍ରମ ଗୋଟେ ଛୁଆ ବେଳୁ ରଖିକି ପାଳି ଦେଇଛି। ବଡ ହେଲେ କଣ ଗୋଟେ ହବ ଆଉ। ଆକୁ ପାଳିଛୁ? ହଁ। ଇଏ ଅଣ୍ଡା ଦେଲାଣି? ସେ ଅଣ୍ଡା ଦେବ, ସେ କଣ କୁକୁଡ଼ା? ପାଳିଛୁ କହୁଛୁ, ଅଣ୍ଡା ଦେଲା ବେଳକୁ କୁକୁଡ଼ା କହୁଛୁ। ବେଶୀ କଥା କହୁଛେ। ଏ ହାତୀ ବାବୁ, ହଁ। ଏ ତୁମ ବୋଧେ ସ୍ୱାଧୀନ ଦରଖାସ୍ତ ଦେଲାଣି। କିଛି ଦିନ ପରେ ତମ ଉପରକୁ ଯିବ। ଏ କୋଶିକା ଗୁଡିକୁ ତୁମେ ପାଖରେ ରଖିଛ, ଆକୁ ତୁମେ ଖାଇବ ନା ଏ ଚନ୍ଦନ ଯାତ୍ରାରେ ଅଣ୍ଟା ଅଣ୍ଟିରେ ଯିବ? ଠିକ ସେଇ କଥା, ଠିକ ସେଇ କଥା। ଇଏ ବୁଢାକୁ ମୁଁ ରାତି ଦିନ ବୁଝଉଛି। ହେଇଠି ଅନେଇଲ କେଳା ବାବୁ, ଏଇ ଘରୁ ମୁଁ କେତେ ଘର ଲୁଚିକି ଗଲିଣି, ହେଲେ ଏଇ ବୁଢା ମତେ ଖୋଜି ଖୋଜି ପୁଣି ବାନ୍ଧି ନେଇ ଘରେ ଆଣି ରଖିଦଉଛି। ଏ ଜଗିଲେ କିଛି ହବ ନାହିଁ ରେ, ଜଗିଲେ କିଛି ହବ ନାହିଁ। ଆଉ ପାଳଭୂତ ଫସଲକୁ ଜଗିଲେ ଫସଲ କଣ ପାଳଭୂତର ହବ କି ନାହିଁ? ଜମା। ସେ ଘରକୁ ଯିବ, ନହେଲେ ଶୁଣ୍ଢ ଖାଇବ। ଷଣ୍ଢ ଖାଇବ, ଷଣ୍ଢ ଖାଇବ। ଖାଇଲେ ଶୁଣ୍ଢ ଖାଇବ। ଜାଣିନୁ ରେ, ମୋ ପାଖରେ ଗୋଟେ ବାଡି ଅଛି। ବାଡ଼ି? ଏମିତି ଷଣ୍ଢ ବାଡ଼େଇବି, ସିଏ ଯିବାକୁ ବାଟ ପାଇବନି ଆଉ। ମିଛ କହନି ରେ, ତୋର ବାଡି ନାହିଁ। କଥାବାର୍ତ୍ତାରୁ ଜଣା ପଡୁଛି ତୋର ଟୋଟାଲ ବାଡି ନାହିଁ। ବାଡ଼ି। ଦେଖିବୁ, ଦେଖିବୁ, ଦେଖିବୁ। ଏ ମତେ କଣ ଦେଖାଉଛୁ? ଯାହାକୁ ଦେଖିବା କଥା ଦେଖଉନୁ। ନାଇଁ। ହଉ, ହେଲା, ହେଲା, ହେଲା। ତମ ପାଖରେ ବାଡି ଅଛି, ଆମେ ଯାଇଲୁ। ଷଣ୍ଢକୁ କିଛି କରିବାର ନାହିଁ। କିଛି ନାହିଁ। ଫସଲ ତାର ବାଡି ଭିତରେ ଥିବ। ଥିବ। ତମେ ହିଡ ମୁଣ୍ଡରେ ବାଡି ଧରିକି ବସିଥିବ। ହଁ। ଆଉ ଷଣ୍ଢ ତାର ରାସ୍ତାରେ ଯାଉଥିବ। ଯାଉଥିବ। ଆଉ ଫସଲ ଷଣ୍ଢକୁ ଡାକିବ। ହଁ। ଷଣ୍ଢରେ। ଆ, ମତେ ଖା। ଆ। କେମିତି ତୁ ବ୍ରହ୍ମ ବଚାଇ କେମିତି? ଆରେ ତୁ କେଡ଼େ ଇଏ ହଁ, ଇରେ ମୋରି ଆଗରେ ତୁ ଷଣ୍ଢକୁ ଡାକୁଛୁ, ଆ ମତେ ଖା। ଏ, କାଇଁ ସେଠି ଯାଉଛ ମ? କଣଟା ଅସୁବିଧା ହେଇଗଲା ସେଇଠୁ? କାହିଁକି ଡାକିବିନି? କାହିଁକି ଯିବିନି? ପ୍ରତ୍ୟେକ କଥାରେ ତମେ ମତେ ସନ୍ଦେହ କରୁଛ। ଏ ସନ୍ଦେହ କରୁଛି? ହଁ, ହେଇଠି କେଳ ବାବୁ, ଆମର ଦିଟା ଶୋଇବା ଘର। ଆଚ୍ଛା। ଗୋଟେ ଘରେ ମୁଁ ଶୋଉଛି, ଆଉ ଗୋଟେ ଘରେ ଏଇ ବୁଢା। ଏ ମୋ। ବସିବ ରାତି ଅଧରେ 10 ଥର, 10 ଥରରୁ 15 ଥର ବୁଢା ମତେ ଉଠିକି ଜଗୁଛି। ତୁ କେଡ଼େ ମିଛ କଥା ଗୁରା। କଣ ମିଛ? ଏ ବାହାର ଲୋକଟା ଆଗରେ ତୁ ମୋର ମିଛ କଥା କହୁଛୁ? ଏ ମୁଁ ତ ଉଠୁଛି, ତତେ କଣ ଜଗିବାକୁ ଉଠୁଛି? ଆଉ? ଏ ବୁଝିଲୁ କ୍ୟା, ମୋର ଟିକେ ଡାଇବେଟିସ୍ ଅଛି। ତେଣୁ ମୋର ରାତିରେ ବାରମ୍ବାର ପରିସ୍ରା ଲାଗୁନି। ଏ ସେଇଦିନ 10-15 ଥର ମୁଁ ଏକ ଉଠୁଛି। ତମେ ରାତିରେ 10-15 ଥର ଉଠୁଛ? ହଁ। ଆଉ ଶୋଉଛ କେତେବେଳେ? ଏ ନାଇଁ, ଶୁଏ। ଶୁଏ ତ 10 ମିନିଟ୍ ଶୁଏ, 10 ମିନିଟ୍ ପରିସ୍ରା କରେ। ମାନେ 10 ମିନିଟ୍ ଶୋଇଲା ପରେ 10 ମିନିଟ୍ କଣ୍ଟିନ୍ୟୁ ପରିସ୍ରା କରୁଛ? ହଁ। 10 ମିନିଟ୍ ଶୋଇଲା ପରେ 10 ମିନିଟ୍ କଣ୍ଟିନ୍ୟୁ ପରିସ୍ରା କରୁଛ? ଆଉ ତମେ ମଣିଷ ନା 1 HP Tulu ମଟର? ଟୁଲୁ ମଟର ଟୁଲୁ। ଏ ଭାଇ ଓ ଭଉଣୀ ମାନେ, ଏଥର ଚିନ୍ତା କରିବାର ବିଷୟ ନା। ଛତିଶଗଡ଼ ପାଣି ବନ୍ଦ କରିଦଉ। କରିଦଉ। ଏକା ଏକା ହାତୀ ବାବୁ ମୁତିକି ମହାନଦୀ ଫୁଲ କରିଦଉ। ଏଇ, ତୁ କଣ ନବୀନ ପଟ୍ଟନାୟକ? ନାଇଁ। ନା, ତୋ କଥାରେ ମୁଁ ପରିସ୍ରା କରି ମହାନଦୀଟା ଫୁଲ କରିଦେବି? ହଉ ହେଲା, ଏ ହାତୀ ବାବୁ, ତୁମେ ରାଗନି। ଭାନୁ ବାବୁ, ଟିକେ ଏଠି ଲକ୍ଷ୍ୟ କର। ଆଶାରାମ ବାପୁ ଯେମିତି ଗୋଧରଣ ଅର୍କ ଗାଈ ମୁତ ପ୍ୟାକିଂ କରି ମାର୍କେଟକୁ ଛାଡୁଛନ୍ତି, ତମେ ସେମିତି ତମ ମୁତକୁ ପ୍ୟାକିଂ କରି ମାର୍କେଟକୁ ଛାଡ ଆଉ ସେଥିରେ ଲେଖିଦବ ହାତୀ ଝରଣ ଅର୍କ। ଏ, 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 ମୁଁ ସେତେବେଳୁ ଆସିକି ରେଳୁଆ ଭଳିଆ ଗପୁଛି। ମତେ କହିଲା ଦଶା ତମ ଦି ଜଣ ଭିତରୁ କାହାର ଖରାପ? ଇସ୍ ମାଇଲା, ଦଶାଟା ପରା ମୋର ଖରାପ ପଡିଛି। ତୁ ତ ଯେମିତି ଛନ ଛନିଆ ତଳି ଭଳିଆ ହେଇଛୁ, ଦଶା ତୋର ଖରାପ ପଡିବ। ପଡିବ କଣ, ଶନି ଟିକେ ଚଢିକି ରହିବ। ହେଇଠି କେଳା ବାବୁ, ମତେ କାଳେ ଶନି ଗୋଡଉଛି। ସେଇଥିପାଇଁ କେଳା ଭୋଜନର ବ୍ୟବସ୍ଥା କରାହେଇଛି। ସେ ଆମ ତୋର କିଏ ଦବ? ତୁ ଆମେ ଦବ ନା ସିଏ ଦବ? ଇସ୍ ବାଇଲା ଲୋ, ହେଇଠି ଦଶା ମୋର ଖରାପ ପଡିଛି, ଭୋଜନଟା ମୁଁ ଦେବି ନା? ଚାଲ ଚାଲ, ବଡା ବଡି କର, ବଡା ବଡି କର। ହେଇଠି ଜଲ୍ଦି ଆସିବ, ତା ନହେଲେ ଭୋଜନଟା ପୁରାପୁରି ଥଣ୍ଡା ହେଇଯିବ। ଜଲ୍ଦି ଆସିବ। ଏ ଭାନୁ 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 ଭାନୁ, ଥଣ୍ଡା କରିବ ନାଇଁ। ଥଣ୍ଡା କଲେ ଭଲ ଲାଗିବ ନାହିଁ, ଗରମ ରଖିଦିଅ। ଜଲ୍ଦି ଆସିବ, ତା ନହେଲେ ଥଣ୍ଡା ହେଇଯିବ। ହଁ, ଇଏ କଣ କହିଲା? ଗରମ ରଖିଥିବ, ଥଣ୍ଡା ନହେଲେ ହେଇଯିବ ନ ଗଲେ। ଥଣ୍ଡା ହେଲେ କଣ ଖାଇପାରିବି? ଇଏ କଣ 24 ଘଣ୍ଟା ଇଣ୍ଡକ୍ସନ ଉପରେ ବସିକି ରହୁଛି ନା କଣ? ଆହୁରି ଶୀଘ୍ର ଖାଇକି ଯିବୁ। ଏ ହାତୀ ବାବୁ, ମୁଁ ଯାଉଛି ଭୋଜନ କରିକି ଆସେ। ତୁ ଦକ୍ଷିଣାଟା ରେଡି କରିଥା। ଯା, ଶୀଘ୍ର ଯା। ଆଉ ମତେ ବିରକ୍ତ କରି ସାରିଲାଣି। ଭାନୁର ଶନି ଦଶା ଖରାପ ନ ପଡ଼େ, ଏ ବ୍ରାହ୍ମଣ ତାକୁ ଭୋଜନ ପାଇଁ ନ କହନ୍ତି, ମୁଁ ଶଳା ଏ କେଳାଟାକୁ ନ ଡାକେ। ଏଟା କେଳା ନୁହଁ ତ ଗୋଟେ ବ୍ରହ୍ମ କିଳା। କଣ କରିବି, ମତେ ବିରକ୍ତ କରି ସାରିଲାଣି। ଇଏ ମତେ କିଏ ଗୋଟେ ଡାକିଲା ଭଳିଆ ଶୁଭୁଛି। କିଏ ଗୋଟେ ଡାକୁ ସତରେ। କିଏ ଦେଖିବା। ଯାଉଛି ଯାଉଛି ଯାଉଛି। ରେ ବେ, ତୁ କିଏ ରେ? ଆଇଛି ରେ ଭୋଜି ଖାଇ। ଭୋଜି ଖାଇ ଆଇଛୁ? ଏ ଗରମ କି ବାସେ ବେ, ଭାଇ ମହକ ଉଠୁଛି। ବେ, ତୁ ବାସନା ଶୁଙ୍ଘିକି ପଳେଇ ଆସି ଖାଇବୁନି? ଇରେ ଭାନୁ କି ରୋଷେଇ କରୁଛି ଏବେ? କି କି ଆଡ଼େ କି ଭଳିଆ ଲୋକ ଆସୁଛନ୍ତି। ହଁ, ହେଲା ହେଲା ଯେ ଖାଇବୁ ଯେ ତୋର ଆଜି କେଳା ଭୋଜନ ହେଇଛି। ତୁ କଣ କେଳା? ମୁଁ କେଳା, ଭୋଜି ଖାଇବା ଆଇଛି ବେ। କେଳା ନୁହେଁ, ଖାଲି ଭୋଜି ଖାଇବା ପାଇଁ ତୁ ଏରା କେଳା ଗଲା। ହଁ। ମାଇକ୍ରୋଫୋନ ଖାଇଦେବୁ ରେ, ମାଇକ୍ରୋଫୋନ ଖାଇଦେବୁ ରେ। ମତେ ଶାନ୍ତିରେ ରଖେଇଦେବେନି। ଏରେ ଭାନୁ କି ରୋଷେଇ କଲା? ଓଲା କି ଆଉ କି କି ପ୍ରକାର ଜୀବ ପଳେଇ ଆସୁଛନ୍ତି ଓଲା, ମୁଁ ଜାଣିପାରୁନି। ଏ ଶଳା କେଳା ସେତେବେଳୁ ଯାଇକି ମୋ ଘରେ ଖାଉଛି ନା ମୋ ଖଟରେ ଶୋଇଲାଣି? ଏ ଭାନୁ ଭାନୁ, ଏରେ ଭୋଜନ ସରିଲା ନା ସରିଲାନି? ଭାନୁ। ଡାକ୍ତର ବାପ। ଏ, ଡାକ୍ତର ବା। ଭାତର ବାହାନା ମୋ କେଳା ବୋଲ ମୋ ତୁ କ୍ୟାକୁ ଗାଳି କରୁଛୁ? ହେଇଥିଲା? କେତେ ଘରେ ସାତ ପ୍ରକାର ହେଇଛି କେତେ? ଭାତ କରିଛୁ, ଡାଲି କରିଛୁ, ମାଗୁର ମାଛ ଝୋଳ କରିଛୁ, ଚିଙ୍ଗୁଡି କରିଛୁ, ବିରି ଡାଲି କରିଛୁ। ତତେ ଏତେ ପ୍ରକାର ଆଇଟମ କରିବାକୁ କିଏ କହିଥିଲା? ମୁଁ କିଛି ଖାଇନି ରେ, କିଛି ଖାଇନି। ଖାଇନୁ? ଖାଲି ସେ ମାଗୁର ମାଛରେ ଯୋଉ ଆମ୍ବୁଲ ପଡିଥିଲା, ସେ ଆମ୍ବୁଲ ଟିକେ। ଖାଲି ଆମ୍ବୁଲ କାଟିଛୁ, ତାହେଲେ ଝୋଳ କି ଫଳ ହାତ ମାରିବୁ? ଝୋଳ ଦେଖି ନାହିଁ, ଫଳ ପାଇ ନାହିଁ। ଭାତ କେମିତି ଖାଇଲୁ? ଆଉ ସେଇ କଥା କହୁନୁ, ଭାତଟା କେମିତି ଖାଇଲି? କେମିତି ଖାଇଲୁ? ଜାଣିଛୁ ନା କେମିତି ଖାଇଲି? କେମିତି? ଖାଲି ଭାନୁ ମୁହଁକୁ ଚାହିଁଲି, ଭାତ ଖାଇଲି। ଭାନୁ ମୁହଁକୁ ଚାହିଁଲି, ଭାତ ଖାଇଲି। ଶଳା ଭାନୁ ମୁହଁ ମୁହଁ ନୁହଁ ଆଉ, ସଦା କିଲେ ମଟନ କଷା ହେଇକି ଥୁଆ ହେଇଛି। ଏ ଏ ଏ ହାତୀ ବାବୁ, ଏ ଭାନୁ ଭଳିଆ ସ୍ତ୍ରୀ ଗୋଟେ ହେଲେ ମତେ ମିଳନ୍ତା। କଣ କରିବୁ? ଗୋଟେ ତରକାରୀ ପତ୍ର କରନ୍ତିନି ରେ, ଆଉ ଖାଲି ତା ମୁହଁ।